ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି ଗୋଟେ ଖାସ କଥା କହିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଏଇ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ ଆପଣମାନଙ୍କର ପ୍ରିୟ ଗାୟିକା ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲାଇଜ୍ ହୋଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲୁ ରହିଛି। ଆମେ ସବୁ କଳାକାର ଭାଇ ଭଉଣୀମାନେ ସମସ୍ତେ ମିଶି ତପୁଙ୍କର ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ମଧ୍ୟ ସମୟ ବାହାର କରି ତପୁଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତପୁ ବହୁତ ଜଲ୍ଦି ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ। ଧନ୍ୟବାଦ। ଫରମାଇଶ କରିଛନ୍ତି ଯୋଉଟାକି ତପୁ ଦିଦି ଗାଇଥିଲେ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ସମସ୍ତେ ଆମର ତପୁ ଦିଦି ଦ ଅମେଜିଂ ସିଙ୍ଗର, ଦ ଫେଭରେଟ୍ ସିଙ୍ଗର ଅଫ୍ ଅଲିଉଡ ଇଣ୍ଡଷ୍ଟ୍ରି, ସମସ୍ତଙ୍କର ଫେଭରେଟ୍। ତାଙ୍କ ଦେହଟା ବହୁତ ଖରାପ ଅଛି। ରୂପେଶ ସାହୁ ସେଇ ଗୀତଟି ଫରମାଇଶ କରିଛନ୍ତି। ତ ନିହାତି ଭାବରେ ସେଇ ଗୀତଟି ମୁଁ ଗାଇବି ଯୋଉଟାକି କମ୍ପୋଜ କରିଥିଲେ ଦ ଅମେଜିଂ ମ୍ୟୁଜିକ୍ କମ୍ପୋଜର ଗୁଡ୍ଲି ଭାଇ। ଏବଂ ଆମେ ଦୁଇ ଜଣ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ସମସ୍ତେ ପ୍ରେ କରନ୍ତୁ ଯେମିତି ଜଲ୍ଦି ଜଲ୍ଦି ରିକଭର ହେଇଯାଆନ୍ତୁ, ଘରକୁ ପୁଣି ଫେରି ଆସନ୍ତୁ ନର୍ମାଲ ଲାଇଫ, ସେ ପୁଣି ଅଗେନ୍ ନର୍ମାଲ ଲାଇଫକୁ ଆସିଯାଆନ୍ତୁ। ତ ସେଇ ଗୀତଟି ଆପଣମାନଙ୍କ ପାଇଁ ପଦେ, ଯୋଉଟାକି ମୋ ସହିତ ଗାଇଥିଲେ ତପୁ ଅପା, ତ ସେଇ ଗୀତଟି ମୁଁ ଗାଉଛି ବାପୁ ଗୋସ୍ୱାମୀଙ୍କର ଲେଖା। ଡ୍ରିମି ଡ୍ରିମି ତୋରି ଆଖିରେ କ୍ରେଜି କ୍ରେଜି କଜଳ ଗାର, କ୍ରିମି କ୍ରିମି ତୋରି ଓଠରେ ସଜ ଫୁଲ ମହୁର ଝର, ଦୁନିଆକୁ ଭୁଲି ତତେ କଲିନି ଜର, ଓ ଓ ଓ ଓ ଡ୍ରିମି ଡ୍ରିମି ତୋରି ଆଖିରେ କ୍ରେଜି କ୍ରେଜି କଜଳ ଗାର। ତାର ମୁଁ ଆକ୍ଚୁଆଲି ଜଗିଛି, ତମେ ଦି ଜଣ ଟିକେ ରହିଲେ ମୁଁ ଗୋଟେ ଜିନିଷ କହିବି ବୋଲି। ଦେହ ବହୁତ ଜଲ୍ଦି ଠିକ ହେଇଯାଉ ବୋଲି ଆମେ ସମସ୍ତେ ଆଶା କରୁଛୁ। ସମସ୍ତେ ମାନେ ଏଇ ଗୀତଟାରୁ ଆଇ କ୍ୟାନ୍ ରିଲେଟ୍ ଅଲ୍ ଦୋ ଅଲ୍ ଦ ପର୍ସନ୍ ହୁ ଆକ୍ଚୁଆଲି ୟୁ ନୋ ପାସ୍ଡ ଅୱେ ଇନ୍ ଦିସ୍ ଫ୍ୟୁ ଡେଜ୍। ବହୁତ ଖରାପ ଲାଗୁଛି, ପ୍ରତି ଇନ୍ଷ୍ଟାନ୍ସରେ ଗୋଟେ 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 ଲୋକଙ୍କ କଥା ମନେ ପଡୁଛି। ଆଣ୍ଡ କ୍ୟାନ୍ ୟୁ ସିଙ୍ଗ ଫ୍ୟୁ ଲାଇନ୍ସ ଶଶାଙ୍କ ଭାଇ? ତମର ଯୋଉ ଗୀତଟା ତପୁ ଯୋଉ ଗୀତଟା ପ୍ଲିଜ୍ ଡେଡିକେଟ୍ କରିକି ଦି ଲାଇନ୍ ଗାଇପାରିବ ତମର ଯୋଉ ନୂଆ ଗୀତଟା ରିଲିଜ୍? ନିହାତି ନିହାତି, କାହିଁକିନା ଆମେ ସେଇଟା ମାନେ ଜାନୁଆରୀ ସରୋଜ ଭାଇଙ୍କର କମ୍ପୋଜିସନ, ରାଇଟ୍? ସରୋଜ ପଟ୍ଟନାୟକ ଭାଇଙ୍କର ଏଇଟା ଲେଖା ଆଉ କମ୍ପୋଜିସନ ମଧ୍ୟ, ଆଉ ସେଇଟା ବି ମାନେ ଏବେ ଏଇ ଭିତରେ ରିଲିଜ୍ ହେବାର ଥିଲା ଆଇ ଥିଙ୍କ, ରାଇଟ୍? ଏଇଟା ମୁଁ କହିବି ମାନେ ଜାନୁଆରୀ 1 ରେ ଆମେ ଡବିଂ କରିଥିଲୁ, କିନ୍ତୁ କଣ ପାଇଁ ଗୋଟେ ଏଇ ସିଚୁଏସନ୍ ପାଇଁ ଆମେ ଯେହେତୁ ସୁଟ୍ ହେଇପାରିଲାନି, କିଛି ହେଇପାରିଲାନି, କିନ୍ତୁ ତାପରେ ଅପାଙ୍କର ଦେହ ଏମିତି ବି ଖରାପ, ତେଣୁ ସେଇ ଗୀତର ଦୁଇ ଲାଇନ୍ ଶୁଣିଦେବି। ତୁମଠାରୁ ଆରମ୍ଭ ହେ ମୋ ପ୍ରେମ, ସୀମାହୀନ ସ୍ୱପ୍ନ ଆଶା ଅସୀମ, ଗୁନ୍ଥି ଦେଲା ଜୀବନରେ ପୁଣି ଗୋଟେ ନୂଆ ସକାଳ। ତୁମଠାରୁ ଆରମ୍ଭ ହେ ମୋ ପ୍ରେମ, ସୀମାହୀନ ସ୍ୱପ୍ନ ଆଶା ଅସୀମ, ଗୁନ୍ଥି ଦେଲା ଜୀବନରେ ପୁଣି ଗୋଟେ ନୂଆ ସକାଳ। ତୁମଠାରୁ ଆରମ୍ଭ ହେ ମୋ ପ୍ରେମ। ବହୁତ ବହୁତ ଧନ୍ୟବାଦ।